ନମସ୍କାର, ମୁଁ ଜ୍ୟୋତିରେଖା ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆମେ ଓଡ଼ିଶୀ ନୃତ୍ୟର ଏକ ମୁଖ୍ୟ ଅଂଶ ବିଷୟରେ ଆଲୋଚନା କରିବା। ତାହେଲେ ମୁଖ୍ୟ ଅଂଶ କ'ଣ? ଏହା ହେଉଛି ହସ୍ତମୁଦ୍ରା ବା ହାତର ବିଭିନ୍ନ ପ୍ରକାର ମୁଦ୍ରା ବା ସଂକେତ ବିଷୟରେ ଆମେ ଆଜି ଆଲୋଚନା କରିବା। ମୁଦ୍ରା, ମୁଦ୍ରା କ'ଣ ନା ମନର ଭାବନାକୁ ଦର୍ଶାଇବା ପାଇଁ ହାତର ଆଙ୍ଗୁଳି ସାହାଯ୍ୟରେ ଯେଉଁ ସଂକେତ ବ୍ୟବହାର କରୁ, ତାହାକୁ ମୁଦ୍ରା କୁହାଯାଏ। ମୁଦ୍ରା ତିନି ପ୍ରକାରର। ପ୍ରଥମେ ଅସଂଯୁକ୍ତ ହସ୍ତ ମୁଦ୍ରା, ଦ୍ୱିତୀୟ ସଂଯୁକ୍ତ ହସ୍ତ ମୁଦ୍ରା, ତୃତୀୟ ନୃତ ହସ୍ତ ମୁଦ୍ରା। ତାହେଲେ କ'ଣ ଏ ଅସଂଯୁକ୍ତ ହସ୍ତମୁଦ୍ରା? ଚାଲନ୍ତୁ ଜାଣିବା ଅସଂଯୁକ୍ତ ହସ୍ତମୁଦ୍ରା କ'ଣ। ଅସଂଯୁକ୍ତ ମାନେ ସଂଯୁକ୍ତ ହୋଇନଥିବା, ଅର୍ଥାତ୍ ଗୋଟିଏ ହସ୍ତରେ ଯେଉଁ ମୁଦ୍ରା କରାଯାଏ, ତାହାକୁ ଅସଂଯୁକ୍ତ ହସ୍ତମୁଦ୍ରା କୁହାଯାଏ। ମୁଦ୍ରା ବିଷୟରେ ଜାଣିବା ପୂର୍ବରୁ କାଇଣ୍ଡଲି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଆସୁଥିବା ବିଭିନ୍ନ ଭିଡ଼ିଓ ଯେପରି ଆପଣଙ୍କ ପାଖରେ ସହଜରେ ପହଞ୍ଚି ପାରିବ, ସେଥିପାଇଁ ଚ୍ୟାନେଲକୁ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଅସଂଯୁକ୍ତ ହସ୍ତମୁଦ୍ରା। ଏହି ମୁଦ୍ରା 28 ପ୍ରକାରର ଅଟେ। ଚାଲନ୍ତୁ ଜାଣିବା ମୁଦ୍ରା ବିଷୟରେ। 1 ନମ୍ବର ପତାକ, 2 ନମ୍ବର ତ୍ରିପତାକ, 3 ନମ୍ବର ଅର୍ଦ୍ଧପତାକ, 4 ନମ୍ବର କର୍ତ୍ତରୀ ମୁଖ, 5 ନମ୍ବର ମୟୂର। ମୁଁ ଏହାକୁ ସାଇଡ଼ରୁ ଦେଖାଉଛି ଆପଣମାନେ ବୁଝିପାରିବେ ବୋଲି। 6 ନମ୍ବର ଅର୍ଦ୍ଧଚନ୍ଦ୍ର, 7 ନମ୍ବର ଅରାଳ, 8 ନମ୍ବର ଶୁକତୁଣ୍ଡ, 9 ନମ୍ବର ମୁଷ୍ଟି, ଏହିପରି ଭାବରେ 10 ନମ୍ବର ଶିଖର। ମୁଁ ଏହାକୁ ସାଇଡ଼ରେ ଦେଖାଉଛି ତାକି ଆପଣ ବୁଝିପାରିବେ। 11 ନମ୍ବର କପିଥ। କାଇଣ୍ଡଲି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗାମୀ ଭିଡ଼ିଓ ପାଇଁ ଅପେକ୍ଷା କରନ୍ତୁ। ଧନ୍ୟବାଦ।